ଜୟ ଜଗନ୍ନାଥ। ଆଜି ବନାଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଗୋଟେ କଳା ଚଣାର ସୁଖା ରେସିପିଟେ ବନେଇବା। ଆ ଦେହରେ ବହୁତ ଭିଟାମିନ୍ସ ଆଉ ପ୍ରୋଟିନ୍ ବି ଅଛି। କଳା ଚଣାକୁ ମୁଁ ରାତିରୁ ଭଲସେ ଭିଜେଇକି ରଖିଦେଇଥିଲି। ସକାଳେ ତାକୁ ପ୍ରେସର କୁକରରେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଯୋଡ଼ିଏ ସିଟି ଦେଇଦେବା। ତାପରେ କରେଇରେ ଏପଟେ ବଟର ଦେଇଦେବା। ବଟର ଟିକେ ମେଲ୍ଟ ହେଲା ପରେ ଟିକେ ଜିରା ଫୁଟେଇଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରି କାଟିକି ତାକୁ ଦେବା। ତାକୁ ଅଳ୍ପ ଟିକେ ଭାଜିବା। 2 ସ୍ପୁନ୍ ଖଣ୍ଡେ ଜିରା ଗୁଣ୍ଡ ଦେଇଦେବା। ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଗୋଟେ ସ୍ପୁନ୍ ଖଣ୍ଡେ ଲଙ୍କା ଗୁଣ୍ଡ ଦେଇଦେବା। କଳା ଚଣାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଦେଇକି ଭଲସେ ମିକ୍ସ କରିବା। ତାପରେ ଆମେ ମୋର ଟିକେ ଲୁଣ ଦରକାର ଥିଲା, ମୁଁ ଲୁଣ ଦେଖିଦେଲି, ଆପଣ ଦେଖିକି ଦେବେ। ତାକୁ ଭଲସେ ମିକ୍ସ କରିବା। ତାକୁ ପ୍ଲେଟ୍ରେ କାଢ଼ିକି ଟିକେ କଞ୍ଚା ପିଆଜ ପକେଇକି ଖାଇବେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରଟେ ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆକୁ ସନ୍ଧ୍ୟା ସମୟରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।